ଫଗୁଣ ଆସିଲେ ବଉଳ ଆସେ, ମହକିତ ହୁଏ ଆମ୍ବତୋଟା, ଆକର୍ଷିତ ହୁଏ ଭଅଁର, ଆଉ ପଛେ ପଛେ ଆସେ ଅବିରର ଉତ୍ସବ। ବସନ୍ତ ସଭିଙ୍କୁ ଆନମନ କରେ, କବି ଓ ଭାବୁକଙ୍କ ହୃଦୟକୁ ଚହଲାଇ ଦିଏ, ପ୍ରୌଢ଼ଙ୍କୁ ମନେ ପକାଇ ଦିଏ ସେମାନଙ୍କ ଯୌବନ ଓ ପିଲାଦିନ। ବଉଳ ଆମ୍ବ ଗଛର ସବୁଜ ପତ୍ର ମଧ୍ୟରୁ ଯେତେବେଳେ ମୁକୁଳିତ ହୁଏ, ସେତେବେଳେ ଶୀତର ଶୀର୍ଣ୍ଣତା ଅପସରି ଯାଇ ଧରାପୃଷ୍ଠକୁ ଆଗମନ କରେ ଋତୁରାଜ ବସନ୍ତ। ଆଉ ବଉଳର ବାସ୍ନା କି ମହକ ସେଥିରେ ଥାଏ, ତାହା ତନୁମନରେ ଭରିଦିଏ ଉନ୍ମାଦନା, ପ୍ରେମର ବେପଥ ସୃଷ୍ଟି କରେ ସ୍ନାୟୁର ବେଳାଭୂମିରେ। ଆଉ ଏ ବଉଳର ବାସ୍ନାରେ ଖାଲି ଯେ ମଣିଷ ପାଗଳ ହୁଏ ତା ନୁହେଁ, ପଶୁପକ୍ଷୀମାନେ ମଧ୍ୟ ତା ରୂପବାସ୍ନାରେ ପାଗଳ ହୁଅନ୍ତି। ପକ୍ଷୀମାନେ ତାର ସେଇ ସ୍ନିଗ୍ଧ ତରୁଡ଼ାଳରେ ମଞ୍ଜିଯାଆନ୍ତି ଅତ୍ୟନ୍ତ ରୋମାଞ୍ଚକର ପରିସ୍ଥିତିରେ, ଉନ୍ମାଦନାରେ ଏବଂ ପ୍ରେମରେ। ସେଇ ବଉଳ ଦିଲ୍ଲୀର ମନକୁ ପଲ୍ଲିଆଡ଼କୁ ଟାଣି ଆଣେ ସେଇ ପିଲାଦିନର ଆମ୍ବତୋଟା କଥା, ଆଉ ବୁଢ଼ା ଜଗୁଆଳି ଆଇମା କାହାଣୀ କଥା। ବସନ୍ତ ଆସିଲେ ମଳୟ ବହିଲେ ମନ ତ ଚଗଲା ହୁଏ, ଖୋଜେ ପ୍ରାଣବନ୍ଧୁ ଏକାକିନୀ ବଧୁ, ମନେ ମନେ କଥା କହେ ଚୁତ ଡାଳେ ଗୁନ୍ଥା ବଉଳର ପିନ୍ଥା, ମହ ମହ ବାସି ଯାଏ, ମଳୟ ପବନ ଛୁଇଁଗଲା ମନ ପ୍ରାଣ ଉତାବଲା ହୁଏ। ଫୁଲର ମହକେ ମଳୟ ଚହକେ ରତି ପତି ପ୍ରାଣ ନିଏ, ବସନ୍ତ ଆସିଲେ ମଳୟ ବୋହିଲେ ମନ ତ ଚଗଲା ହୁଏ। ଏମିତି ଋତୁରାଜ ବସନ୍ତ ଆଉ ବଉଳ ଛଟପଟ କରେ କବିଙ୍କୁ ଆଉ ତାଙ୍କ ଆବେଗକୁ, କବୟିତ୍ରୀଙ୍କ ଶବ୍ଦ ଆଉ କଳ୍ପନାରେ ଅଧିକ ସୁଶୋଭିତ ହୁଏ ଏ ନବପଲ୍ଲବର ଋତୁ। ବଉଳ ହେଉଛି ସୌନ୍ଦର୍ଯ୍ୟ ବିମଣ୍ଡିତା, ବହଳ ବହଳ ବିଶ୍ୱାସରେ କରେ ଆକ୍ତାମାକ୍ତା, ଆ ବଉଳ ଆମେ ଖେଳିବା ହୋଲି ବସନ୍ତ ରାଜାଙ୍କ ରାଇଜେ ବୁଲି, ଫୁଲ ତୋଟାରୁ ତୋଳିବା ଫୁଲ ଆମ୍ବ ତୋଟାରୁ ତୋଳିବା ଆମ୍ବ, ରାଧାକୃଷ୍ଣ ପାଦେ ଦେବା ଅଜାଡ଼ି, ଜୀବନ ସହିତ ସମ୍ପର୍କ ଯୋଡ଼ି। କି ପ୍ରକୃତିର ସ୍ୱଭାବଟା ବିଚିତ୍ର, ସେ କେତେବେଳେ କେଉଁ ରୂପରେ ନିଜକୁ ସଜେଇ ଦେଇଥାଏ, କେତେବେଳେ ଫୁଲ ଫଗୁଣରେ, କେତେବେଳେ ମଧୁମୟରେ, ତ କେତେବେଳେ ଆମ୍ବ ବଉଳରେ। ଯେ କି ବସନ୍ତର ଅବସାନ ପରେ ଫଗୁଣର ଆଗମନ, ଆଉ ବିଶେଷ କରି ଆମ୍ବ ବଉଳର ଏହି ଋତୁଟି ପ୍ରକୃତିର ଶୋଭାରାଜିକୁ ବିଶେଷ ବର୍ଣ୍ଣନା କରିଥାଏ, ଆଉ ବିଶେଷ କରି କବି ଓ ଭାବୁକମାନଙ୍କର ସୁପ୍ତ ଭାବନାକୁ ମଧ୍ୟ ଜାଗ୍ରତ କରାଇଥାଏ, ଆଉ ସେମାନଙ୍କ ହାତରେ କଲମ ଧରି ଦେଇଥାଏ ଏ ଆମ୍ବ ବଉଳର ଋତୁରେ ପ୍ରକୃତିର ଶୋଭାରାଜିକୁ ବର୍ଣ୍ଣନା କରିବା ପାଇଁ। ସ୍ନେହ ଆଉ ପ୍ରୀତିର ପ୍ରତୀକ ବଉଳ, ଆଉ ଏହାର ମହୁଆ ନିଶାରେ ନିଶାସକ୍ତ ଶିଶୁଠୁ ବୟସ୍କ। ଅତୀତକୁ ମନେ ପକାଇ ଦେଉଥିବାରୁ ଏମିତି ସ୍ମୃତିଚାରଣ କରିଛନ୍ତି ସାହିତ୍ୟିକ ଡକ୍ଟର ତ୍ରିନାଥ ପଟ୍ଟନାୟକ। ଆଜି ବି ମୋର ଏଇ ପ୍ରୌଢ଼ ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ ମଧ୍ୟ, ଯେତେବେଳେ ବଉଳର ବାସ୍ନା ଫଗୁଣର ମୃଦୁ ମୃଦୁ ସ୍ପର୍ଶ ମୋ ଦେହରେ ଖେଳିଯାଏ, ସେତେବେଳେ ମଧ୍ୟ ମୋର ମନେ ପଡ଼ିଯାଏ ମୋର ଯୌବନର କଥା, ଏବଂ ଶିହରଣ ମଧ୍ୟ ସୃଷ୍ଟି ହୁଏ। ଏଣୁ ଯୁବତୀ ଯୁବକ ଯୁବତୀମାନଙ୍କ ଭିତରେ ପ୍ରେମ, ଶ୍ରଦ୍ଧା, ସ୍ନେହ ଏବଂ ଭଲ ପାଇବାର ଋତୁ ହେଉଛି ଫଗୁଣ, ଏବଂ ଫଗୁଣର ଦୂତ ହେଉଛି ବଉଳ। ଏଣୁ ବଉଳକୁ ନେଇକି ଆମର ବହୁତ ଲୋକକଥା ଅଛି, ଏବଂ ଗୀତ ମଧ୍ୟ ଅଛି, ଲୋକଗୀତି ମଧ୍ୟ ଅଛି। ବଉଳ ଗୋଟିଏ ହେଉଛି ମଧୁର ଶବ୍ଦ, ଯେତେବେଳେ ସମବୟସୀ ଝିଅମାନେ ପରସ୍ପରକୁ ସାଙ୍ଗ ହୁଅନ୍ତି, ସେମାନେ ବଉଳ ରୂପେ ସମ୍ବୋଧନ କରନ୍ତି ଏବଂ ବଉଳ ବସନ୍ତି। ଇଏ ଗୋଟିଏ ବଉଳ ଆଣିକି ତା ପାଟିରେ ଦେବ, ଅନ୍ୟ ଝିଅଟି ଅନ୍ୟ ଯୁବତୀର ଝିଅର ପାଟିରେ ଦେଇକି ବଉଳ ବସିବେ, ସେମାନେ ତାଙ୍କ ନାଁ ଧରିକି ଡାକିବେନି, ବଉଳ ଡାକିବେ, ଏବଂ ସେମାନଙ୍କ ଭିତରେ ମଧୁର ସ୍ନେହ ଶ୍ରଦ୍ଧା ସମ୍ବନ୍ଧ ଆସିଯିବ, ପରସ୍ପରକୁ ଭଲ ପାଇବାର। ଅନ୍ୟାନ୍ୟ ସାଙ୍ଗ ଅଛନ୍ତି, ଅନ୍ୟାନ୍ୟ ସମବୟସୀ ଅଛନ୍ତି, କିନ୍ତୁ ବଉଳ ବସିଥିବା ଝିଅଟି ସହିତ ଅନ୍ୟ ଝିଅଟିର ବଉଳ, ଆଙ୍କ ଭିତରେ ଆନ୍ତରିକତା ସୃଷ୍ଟି ହୁଏ। ଆମ୍ବ ବଉଳର ସୁବାସ ମିଶାଇ ଚୋରା ଚଇତାଳି ସାଥେ ମଧୁମକ୍ଷୀମାନେ ଗୁଣୁ ଗୁଣୁ ହୋଇ ବୁଲୁଥାନ୍ତି ମଦମତେ, ଅଦ୍ୟ ବସନ୍ତର ସ୍ପଇଲି ସ୍ପର୍ଶରେ ଧରାପୃଷ୍ଠରେ ବଉଳର ସମ୍ବାର, ଆଉ ଯାହାକୁ ନେଇ କବି, ଲେଖକ ଓ ଭାବୁକ ସମସ୍ତେ ହୋଇ ଉଠିଛନ୍ତି ଆନମନା। କଟକରୁ ଦେବବ୍ରତ ରାୟ, ଅର୍ଗସ୍ ନ୍ୟୁଜ୍।